ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସେବା ସପ୍ତାହ ପାଳନ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ଆରମ୍ଭ ହୋଇଛି ସେବା ଓ ପରିବେଶ ସୁରକ୍ଷାର ମହା ଅଭିଯାନ। ମଠ ମନ୍ଦିରର ସଫେଇ ସାଙ୍ଗକୁ ବୃକ୍ଷରୋପଣ କରି ସମାଜକୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି ଦଳର କର୍ମକର୍ତ୍ତା। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସେବା ସପ୍ତାହ ଅବସରରେ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କ୍ରମରେ ସହରର ନିକଟସ୍ଥ ପ୍ରସିଦ୍ଧ ରାମସାଗର ହୁଡ଼ା ଉପରେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହା ସହିତ ସହରର ବିଭିନ୍ନ ପ୍ରାଚୀନ ମଠ ଓ ମନ୍ଦିରଗୁଡ଼ିକୁ ସଂଗଠନର ସଦସ୍ୟମାନେ ସମ୍ପୂର୍ଣ୍ଣ ସଫେଇ କରି ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଛନ୍ତି। ଏହି ସେବା ସପ୍ତାହ ମାଧ୍ୟମରେ ସହରକୁ ସ୍ୱଚ୍ଛ ଓ ସବୁଜ ସୁନ୍ଦର କରିବା ପାଇଁ ଦଳ ପକ୍ଷରୁ ବ୍ୟାପକ ପ୍ରୟାସ କରାଯାଉଛି। ବଜରଙ୍ଗ ଦଳର ଏହି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଭଳି ବିଶ୍ୱ ହିନ୍ଦୁ ପରିଷଦ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନଗରରେ ବଜରଙ୍ଗ ଦଳ ସହିତ ତା'ର ସପ୍ତାହ ସେବା ସପ୍ତାହର ଯୋଜନା କରେ। ସେଇ ଭିତରେ ପାରଳାଖେମୁଣ୍ଡି ସହରର ବିଭିନ୍ନ ଆଧ୍ୟାତ୍ମିକ କେନ୍ଦ୍ର ବା ମଠ ମନ୍ଦିର ଗୁଡ଼ିକର ସଫା ସୁତୁରା କରିବା, ବୃକ୍ଷାରୋପଣ କରିବା ଏବଂ ପରିବେଶକୁ ପରିବେଶ ପ୍ରଦୂଷିତରୁ ରକ୍ଷା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ସବୁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ନିଆଯାଉଛି। ତା ଭିତରେ ଚଳିତ ବର୍ଷ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ନା 12 ତାରିଖ ପର୍ଯ୍ୟନ୍ତ ଏହିସବୁ କାର୍ଯ୍ୟକ୍ରମ ନିୟମିତ ଭାବରେ କୌଣସି ନା କୌଣସି ଜାଗାରେ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଗଛ ସରକାରଙ୍କର ସହଯୋଗରେ ଫଳ ବୃକ୍ଷରୁ ଆରମ୍ଭ କରି ଅକ୍ସିଜେନ୍ ଦେଉଥିବା ବୃକ୍ଷ ଗୁଡ଼ିକ ପ୍ରାୟ ଲଗାଯାଏ। ଯେମିତି ବନ୍ଧ କୂଳରେ ଓସ୍ତ ଗଛ, ବଟ ଗଛ, ବିଜୁଳିର ପ୍ରଭାବ ନ ପଡ଼ିବା ପାଇଁ ତାଳ ଗଛ ଇତ୍ୟାଦିକୁ ଆଣି ଲଗାନ୍ତି। ଆଉ ତା ସହିତ ଅକ୍ସିଜେନ୍ ଅଧିକ ଦେଉଥିବା ଗଛ ଭିତରୁ ଆମ୍ବ, ଅଁଳା, ତୁଳସୀ ଭଳି ଧାର୍ମିକ ଗ୍ରନ୍ଥରେ ବର୍ଣ୍ଣିତ ବୃକ୍ଷ ଗୁଡ଼ିକୁ ଲଗାଇ ସମାଜର ଅଶେଷ ମଙ୍ଗଳ କରିବା ପରିବେଶ ଭିତରେ ଆଜି ଦେବୀ ମଠ, ପାରଳାଖେମୁଣ୍ଡି 5 ନମ୍ବର ୱାର୍ଡ଼ରେ ଏହି କାର୍ଯ୍ୟକ୍ରମ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଚାଲିଛି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।